ଜିଲ୍ଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଭଦ୍ରକ NS-16 ତ୍ରିଶୁଳପୁର ଛକ ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ 4 ଗୋରୁ ମୃତ, ଡ୍ରାଇଭର ଫେରାର। ଖୋର୍ଦ୍ଧା ସହରରେ ହାତୀ ଆତଙ୍କ, ବେଗୁନିଆ ବ୍ଲକରେ ପଶି ଉତ୍ପାତ ମଚାଇଛନ୍ତି 28 ହାତୀ ପଲ। ବ୍ୟାପକ ଫସଲ ନଷ୍ଟ, ହାତୀଙ୍କୁ ଘୋଡ଼ାବାରେ ବନ ବିଭାଗ ବିଫଳ। ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟଣା, ବିସ୍ଫୋରଣର ସତ ଖୋଜିବ ଫରେନ୍ସିକ୍ ଟିମ୍। ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ଲାଷ୍ଟରେ 7 ଆହତ, 2 ଗୁରୁତରଙ୍କ ଚିକିତ୍ସା ଜାରି। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବା ସମ୍ଭାବନା, ଏହା ପ୍ରଭାବରେ ରାଜ୍ୟରେ 11-13 ପ୍ରବଳ ବର୍ଷା। 10 ତାରିଖ ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ନିର୍ଦ୍ଦେଶ। ଦୁର୍ଦିନରେ ଅନ୍ତର୍ଜାତୀୟ ରଗ୍ବି ଖେଳାଳି, ନା କ୍ରୀଡ଼ା ପାଇଁ ପ୍ରୋତ୍ସାହନ ଅଛି ନା ସରକାରୀ ସୁବିଧା। ଦିନ ମଜୁରିଆ ଭାବେ କାମ କରି 9 କୁଟୁମ୍ବଙ୍କ ପେଟ ପୋଷୁଛନ୍ତି ନୟାଗଡ଼ର ଗୋଲ୍ଡ ମେଡାଲ ସୁଜାତା ପ୍ରଧାନ। ଏବଂ ଆଇପିଏଲ୍ ମହାସମର 21ତମ ମ୍ୟାଚ୍ରେ ଚେନ୍ନାଇକୁ 10 ରନ୍ରେ ହରାଇଲା କୋଲକାତା। ଆଜି ପଞ୍ଜାବକୁ ଭେଟିବ ସନ୍ରାଇଜର୍ସ ହାଇଦ୍ରାବାଦ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।